ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ରୀତି ସାହିତ୍ୟ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ଚନ୍ଦ୍ରଭାନୁ କେଉଁ ରାଜ୍ୟର ରାଜପୁତ୍ର? ଉତ୍ତର ହେଉଛି କର୍ଣ୍ଣାଟ। ଲାବଣ୍ୟବତୀର ଛାନ୍ଦ ସଂଖ୍ୟା ଓ ପଦ ସଂଖ୍ୟା କେତେ? 48 ଛାନ୍ଦ ଓ 2361 ପଦ। ଲାବଣ୍ୟବତୀ କାବ୍ୟର ଶୁଦ୍ଧ ସମ୍ପାଦନା କେଉଁ ଦୁଇ ସାହିତ୍ୟରଥୀ ପୃଥକ ଭାବେ କରିଛନ୍ତି? ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ଓ ନୀଳକଣ୍ଠ ଦାସ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି କେଉଁ ଧରଣର କାବ୍ୟ? ଉତ୍ତରଟି ହେଉଛି କାଳ୍ପନିକ। ଆର୍ତ୍ତବାବୁଙ୍କ ସମ୍ପାଦିତ ଲାବଣ୍ୟବତୀର ପ୍ରଥମ ସଂସ୍କରଣ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ? ଉତ୍ତରଟି ହେଉଛି 1944। ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପାଦିତ ଲାବଣ୍ୟବତୀର ପ୍ରଥମ ସଂସ୍କରଣ କେବେ ପ୍ରକାଶ ପାଇଥିଲା? ଉତ୍ତରଟି ହେଉଛି 1983। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତୋଟି ଛାନ୍ଦରେ ସମାପ୍ତ? ଉତ୍ତର ହେଉଛି 35। ଘେନ ନୈଷଧ ପରାୟେ। ଉପେନ୍ଦ୍ର ଭଞ୍ଜ ନିଜର କେଉଁ କାବ୍ୟକୁ ଲକ୍ଷ୍ୟ କରି ଏହା କହିଛନ୍ତି? ଉତ୍ତରଟି ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କ ବନ୍ଦନା ଗାଇଛନ୍ତି? ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ଦେଶର ରାଜକନ୍ୟା? ଉତ୍ତରଟି ହେଉଛି ଚମ୍ପାନଗରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ ପୁଷ୍ପକେତୁ କେଉଁ ଦେଶର ରାଜପୁତ୍ର? ଉତ୍ତରଟି ହେଉଛି ପାଟଳିପୁତ୍ର। ପ୍ରେମସୁଧାନିଧି କାବ୍ୟଟି କେଉଁ ଦେବତାଙ୍କ ସ୍ମୃତିରେ ଆରମ୍ଭ ହୋଇଛି? ଉତ୍ତରଟି ହେଉଛି ଶ୍ରୀରାମ। ପ୍ରେମସୁଧାନିଧି କାବ୍ୟଟି କେତେ ଛାନ୍ଦର ସମାହାର? ଉତ୍ତରଟି ହେଉଛି 16। ନାୟିକାର ନାମରେ ନାମିତ ପ୍ରେମସୁଧାନିଧିର ନାମହୀନ ନାୟକ କେଉଁ ଦେଶର ରାଜପୁତ୍ର? କୋଶଳ ଦେଶର ରାଜପୁତ୍ର। ନାୟକ ନାୟିକାଙ୍କର କେଉଁ ଭାବ ପ୍ରେମସୁଧାନିଧିରେ ଏକ ବିଶେଷ ସ୍ଥାନ ଅଧିକାର କରେ? ଉତ୍ତର ହେଉଛି ବିରହାନୁଚିନ୍ତା। ରସଲେଖା କାବ୍ୟର ନାୟକ କିଏ? ବିଶ୍ୱଭୂତି। ବିଶ୍ୱଭୂତି କେଉଁ ରାଜ୍ୟର ରାଜପୁତ୍ର? ସୁଧାନିଧି ନଗର। ରସଲେଖାର ନାୟିକା ରସଲେଖା କେଉଁ ଦେଶର ରାଜକନ୍ୟା? ଉତ୍ତରଟି ହେଉଛି ଚୋଳ। କେଉଁ କାବ୍ୟରେ ନୈମିଷାରଣ୍ୟ ନିବାସୀ ଋଷି କପିସାଞ୍ଜ ଓ ତାଙ୍କ 700 ଶିଷ୍ୟଙ୍କ ବୃତ୍ତାନ୍ତ ବର୍ଣ୍ଣିତ? ଉତ୍ତରଟି ହେଉଛି ରସଲେଖା। ରସଲେଖା କାବ୍ୟର ଛାନ୍ଦ ସଂଖ୍ୟା କେତେ? 22। ରସଲେଖାର ମୁଖ୍ୟ ରସ କେଉଁଟି? ଶୃଙ୍ଗାର ରସ। ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କେଉଁ ଅକ୍ଷର ନିୟମରେ ରଚିତ? ସ ଅକ୍ଷର। ଭଞ୍ଜଙ୍କ କଳା କୌତୁକ ଆଦ୍ୟପ୍ରାନ୍ତ କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର କ ଅକ୍ଷର। କଳା କୌତୁକରେ କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣିତ? ଉତ୍ତରଟି ହେଉଛି ବ୍ରଜଲୀଳା ଓ ଗୋପଲୀଳା। କଳା କୌତୁକ କେଉଁ କେଳି ଓ କୌତୁକ ଉପରେ ଆଧାରିତ? ଉତ୍ତରଟି ହେଉଛି କୃଷ୍ଣ ଓ ଚନ୍ଦ୍ରାବଳୀ ମଧ୍ୟରେ ହୋଇଥିବା କେଳି ଓ କୌତୁକ। ଭିନ୍ନ ଭିନ୍ନ ରାଗରେ ରଚିତ ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ କେତେ ଛାନ୍ଦ ବିଶିଷ୍ଟ? ଉତ୍ତରଟି ହେଉଛି 10 ଛାନ୍ଦ ବିଶିଷ୍ଟ।